ଭିଡ଼ିଓଟି କେବଳ ଆପଣମାନଙ୍କୁ ହସେଇବା ପାଇଁ ହେଉଛି। ଦୟାକରି ଦେହକୁ ନେବେ ନାହିଁ। ଧନ୍ୟବାଦ। Good morning. Very good morning. ମୁଁ ଗାଣ୍ଡିମରା ଉଡ଼ାଜାହାଜ ସେଣ୍ଟରରୁ କହୁଛି। ଆପଣଙ୍କର ଯଦି କିଛି ଗାଣ୍ଡି ମାରିବାରେ ଥାଏ, ତାହେଲେ ଆମ ଉଡ଼ାଜାହାଜ ସେଣ୍ଟରରେ ସ୍ୱାଗତ ଜଣାଉଛି। ଯଦି ଆପଣ ଗାଣ୍ଡିମରା ଉଡ଼ାଜାହାଜରେ ବସି ଖାଞ୍ଚ ଖାଉଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରେ କି? ଆରେ ଭାଇ, ଆମେ ଉଡ଼ାଜାହାଜରେ ବହୁତ ଖାଞ୍ଚ ଖାଇସାରିଲୁଣି। ଆମକୁ ଜଲ୍ଦି ଓହ୍ଲାଅ। ଦେଖ ମୋର ଗାଣ୍ଡିମରା ଭାଇମାନେ, ଆମ ଉଡ଼ାଜାହାଜରେ ଖାଞ୍ଚ ଖାଇବାଟା ସ୍ୱାଭାବିକ ଅଟେ। ଆମେ ଏଠାରେ ଆଉ ଖାଞ୍ଚ ଖାଇପାରିବୁନି। ଆମକୁ ଜଲ୍ଦି ଓହ୍ଲାଅ। ଗାଣ୍ଡିମରା ଭାଇମାନେ, ଜଲ୍ଦି ଓହ୍ଲାଅ। ପାଇଲଟର ନାମ କଣ? ମୁଁ ଶଙ୍କରା ଭାଇ ପଟିମରା କହୁଛି। ପଟିମରା, ପଟିମରା। ତମେ ତାହେଲେ ଶଙ୍କରାର ଭାଇ? ହଁ ରେ ହରାମଖୋର, ହଁ। ଦେଖନ୍ତୁ, ତାହେଲେ ଟେନସନ୍ ନେବାର କିଛି ଅସୁବିଧା ନାହିଁ, ବୁଝିପାରିଲେ କି? ବେ ଶଳା, ତତେ ମଜାକ ଲାଗିଛି ନା କଣ? ଆମେ କେମିତି ଓହ୍ଲେଇବୁ ସେଇଟା କହୁନୁ, ଜଲ୍ଦି କହ। ଯଦି ଆପଣମାନେ ଓହ୍ଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଗୋଟେ ବିୟର ବୋତଲ ଆଣି ଦେଇପାରିବ କି? ନାଇଁ, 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 ନାଇଁ। ତାହେଲେ ସେଇଠି ଖାଞ୍ଚ ଖାଉଥାଅ। ମୋତେ ଯଦି ଅଳ୍ପ କିଛି ଆପଣ ଦେବେ, ତାହେଲେ ମୁଁ ଆପଣଙ୍କୁ ଖାଞ୍ଚ ଖାଇବାରୁ ରୋକି ଦେଇପାରିବି, ବୁଝିପାରିଲେ ତ? ଏ ଶଳା ଶାଶୁଖିଆ ଆମକୁ ଆଜି ଛାଡ଼ିବନି ରେ, ବୁଝିଲୁ? ମୋତେ ଦୁଇଟି ସିଝା ଅଣ୍ଡା ଓ ତା ସାଥିରେ ଦୁଇଟି ବିୟର ବୋତଲ ଦରକାର, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ହଁ, ମୁଁ ଆପଣଙ୍କ କଥାରେ ରାଜି ଅଛି, ରାଜି ଅଛି। ଦୁଇଟି ଅଣ୍ଡା ଆଉ ଦୁଇଟି ବିୟର ପିଇ ସାରିବା ପରେ ମୁଁ ଆପଣଙ୍କୁ ବୁଦ୍ଧି ଦେଖେଇ ପାରିବି, କେମିତି ଗାଣ୍ଡି ମରାରୁ ଓହ୍ଲେଇ ପାରିବେ, ବୁଝିପାରିଲେ ତ? ବେ ଶଳା, ଜଲ୍ଦି ଓହ୍ଲେଇବା ପାଇଁ କହ, ନହେଲେ ତୋ ଉଡ଼ାଜାହାଜର ମୁଁ ଷ୍ଟେରିଂ ଭାଙ୍ଗିଦେବି, ବୁଝିପାରିଲୁ ତ? ଦେଖନ୍ତୁ, ଆମ ଉଡ଼ାଜାହାଜ କେବେ ଖାଞ୍ଚ ନ ଦେଇ ଛାଡ଼େ ନାହିଁ। ସିଏ ସବୁବେଳେ ଖାଞ୍ଚ ଦେଇକରି ଓହ୍ଲାଇଥାଏ। ତେଣୁ ଆପଣମାନଙ୍କୁ ଡରିବାର ଆବଶ୍ୟକ ନାହିଁ। ବେ ହରାମଖୋର। ଦେଖନ୍ତୁ, ଆମ ଉଡ଼ାଜାହାଜରେ ଗୋଟେ ଚିପିବା ପାଇଁ ଥିବ। ହଁ, ଅଛି, ଅଛି। ଦେଖନ୍ତୁ, ସେଇ ଚିପା ବଟମଟି ହେଉଛି ନାଲା ରଙ୍ଗର ତ? ହଁ ହଁ ମୁଁ ତାକୁ ଚିପି ଦେଇଛି। ଏବେ କଣ କରିବି କୁହ? ତମେ ମାନେ ଏବେ ଖାଞ୍ଚ ଖାଉଥାଅ।